ଉନ୍ନତ ପ୍ରଣାଳୀରେ ଚାଲିଛି ଚାଷ। ଏକ ଭଙ୍ଗା ସାଇକେଲ ସାହାଯ୍ୟରେ ଚାଷୀ ଜଣକ ହିଡ଼ ତିଆରି କରୁଛନ୍ତି, ଯାହା ସ୍ୱଳ୍ପ ସମୟରେ ଖୁବ୍ ସହଜରେ ହୋଇପାରୁଛି। ବର୍ତ୍ତମାନ ଯୁଗରେ ଚାଷ କରିବା ପାଇଁ ବିଭିନ୍ନ ଉନ୍ନତମାନର କୌଶଳ ବ୍ୟବହାର କରାଯାଉଛି। ଚାଷ ଜମିରେ ନୂତନ ଶୈଳୀରେ ଚାଷ କରିବାକୁ ଅନେକ ଉନ୍ନତମାନର ଉପକରଣ ମଧ୍ୟ ବ୍ୟବହାର କରାଯାଉଛି, କିନ୍ତୁ ଏପରି କିଛି ଦେଶୀ ଉପକରଣ ଅଛି ଯାହା ସାହାଯ୍ୟରେ ଖୁବ୍ ସହଜରେ ଚାଷ କରିହେବ, ଯାହା ଏହି ବ୍ୟକ୍ତି ଜଣକ ନିଜ ବୁଦ୍ଧି ବଳରେ ତାଙ୍କ ଚାଷ ପ୍ରଣାଳୀରେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଏ ଭିଡ଼ିଓରେ ନଜର ପକାନ୍ତୁ। ଏହି ବ୍ୟକ୍ତି ଜଣକ ଏକ ନୂତନ ପ୍ରଣାଳୀରେ ବୃକ୍ଷରୋପଣ କରୁଛନ୍ତି। ଏକ ଯନ୍ତ୍ର ସାହାଯ୍ୟରେ ସେ ମାଟି ଖୋଳି ସେଥିରେ ବୃକ୍ଷରୋପଣ କରୁଛନ୍ତି, ଯାହା କମ୍ ସମୟରେ ଖୁବ୍ ସହଜରେ କାମ ହୋଇପାରୁଛି। କଥା କଥାରେ ଆମେ କହିଥାଉ ଦେଶୀ ଯୋଗାଡ଼। କିଛି ଜିନିଷକୁ ଆମେ ଆମ ଢଙ୍ଗରେ ବ୍ୟବହାର କଲେ ଏହାକୁ ଦେଶୀ ଯୋଗାଡ଼ କହିଥାଉ, ଯାହା ସମୟ ସାପେକ୍ଷ ନୁହେଁ। ତେଣୁ ନୂତନ ଜ୍ଞାନ କୌଶଳ ସହ ନିଜ ବୁଦ୍ଧିର ପ୍ରୟୋଗ କଲେ ଖୁବ୍ କମ୍ ସମୟରେ ପ୍ରତ୍ୟେକ କାମ ସହଜରେ ହୋଇଥାଏ। ଉନ୍ନତ ପ୍ରଣାଳୀରେ ଚାଲିଛି ଚାଷ। ଏକ ଭଙ୍ଗା ସାଇକେଲ ସାହାଯ୍ୟରେ ଚାଷୀ ଜଣକ ହିଡ଼ ତିଆରି କରୁଛନ୍ତି, ଯାହା ସ୍ୱଳ୍ପ ସମୟରେ ଖୁବ୍ ସହଜରେ ହୋଇପାରୁଛି। ବର୍ତ୍ତମାନ ଯୁଗରେ ଚାଷ କରିବା ପାଇଁ ବିଭିନ୍ନ ଉନ୍ନତମାନର କୌଶଳ ବ୍ୟବହାର କରାଯାଉଛି। ଚାଷ ଜମିରେ ନୂତନ ଶୈଳୀରେ ଚାଷ କରିବାକୁ ଅନେକ ଉନ୍ନତମାନର ଉପକରଣ ମଧ୍ୟ ବ୍ୟବହାର କରାଯାଉଛି, କିନ୍ତୁ ଏପରି କିଛି ଦେଶୀ ଉପକରଣ ଅଛି ଯାହା ସାହାଯ୍ୟରେ ଖୁବ୍ ସହଜରେ ଚାଷ କରିହେବ, ଯାହା ଏହି ବ୍ୟକ୍ତି ଜଣକ ନିଜ ବୁଦ୍ଧି ବଳରେ ତାଙ୍କ ଚାଷ ପ୍ରଣାଳୀରେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଏ ଭିଡ଼ିଓରେ ନଜର ପକାନ୍ତୁ। ଏହି ବ୍ୟକ୍ତି ଜଣକ ଏକ ନୂତନ ପ୍ରଣାଳୀରେ ବୃକ୍ଷରୋପଣ କରୁଛନ୍ତି। ଏକ ଯନ୍ତ୍ର ସାହାଯ୍ୟରେ ସେ ମାଟି ଖୋଳି ସେଥିରେ ବୃକ୍ଷରୋପଣ କରୁଛନ୍ତି, ଯାହା କମ୍ ସମୟରେ ଖୁବ୍ ସହଜରେ କାମ ହୋଇପାରୁଛି। କଥା କଥାରେ ଆମେ କହିଥାଉ ଦେଶୀ ଯୋଗାଡ଼। କିଛି ଜିନିଷକୁ ଆମେ ଆମ ଢଙ୍ଗରେ ବ୍ୟବହାର କଲେ ଏହାକୁ ଦେଶୀ ଯୋଗାଡ଼ କହିଥାଉ, ଯାହା ସମୟ ସାପେକ୍ଷ ନୁହେଁ। ତେଣୁ ନୂତନ ଜ୍ଞାନ କୌଶଳ ସହ ନିଜ ବୁଦ୍ଧିର ପ୍ରୟୋଗ କଲେ ଖୁବ୍ କମ୍ ସମୟରେ ପ୍ରତ୍ୟେକ କାମ ସହଜରେ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।